ଜୟ ଶ୍ରୀରାମ। ଏ ଦେଖନ୍ତୁ, ଆକାଉଣ୍ଟ ସସ୍ପେଣ୍ଡେଡ଼। କ'ଣ ପାଇଁ ସସ୍ପେଣ୍ଡ ହେଉଛି? କ'ଣ ପାଇଁ ଏମିତି କରୁଛି ଫେସବୁକ୍? ବହୁତ ଛୋଟ ଛୋଟ ପ୍ରୋବ୍ଲେମରେ ଆକାଉଣ୍ଟ ସସ୍ପେଣ୍ଡ କରିଦେଉଛି। କାହିଁକି କରୁଛି? ଟିକେ ଟିକେ ପ୍ରୋବ୍ଲେମ୍। ବହୁତ ତ ଭଉଣୀମାନଙ୍କର ବହୁତ ଏମିତି ହେଉଛି। କାହିଁକି ହେଉଛି ନା, ବହୁତ ଭିଡ଼ିଓ ସେମାନେ ଫେକ୍ ଭିଡ଼ିଓ ଦେଖୁଛନ୍ତି। ଏଇ ସେଟିଂଟା ଅନ୍ କର କି ଏଇ ସେଟିଂଟା ଅଫ୍ ଅଛି, ଅନ୍ କର। ତୁରନ୍ତ ଯାଇକି ପ୍ରୋଫାଇଲ୍ ହଉ, ପେଜ୍ ହଉ, ଓପନ୍ କରିବେ। ସେଇ ସେଟିଂଟା ଅଫ୍ ଅଛି କି ଅନ୍ ଅଛି ଦେଖିବେ, ତାକୁ ଅଫ୍ ଅନ୍ କରିବେ। ସେ ଗୋଟେ ଭୁଲ ରହୁଛି। ଦ୍ୱିତୀୟ ଭୁଲ ରହୁଛି କ'ଣ? ଲୋକେ କହୁଛନ୍ତି, ଆପଣଙ୍କର ପ୍ରୋଫାଇଲ୍ ଫଟୋ ଚେଞ୍ଜ ଯେତିକି କରିବ, ସେତିକି ଭ୍ୟୁ ବଢ଼ିବ। ଗୋଟେ କଥା ଶୁଣନ୍ତୁ, ଫେସବୁକ୍ ନାଁରେ, ଆପଣଙ୍କ ନାଁରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କ ଫଟୋରେ ବହୁତ ଲୋକ ତ ନାହାନ୍ତି ନା। କିନ୍ତୁ ଯେଉଁ ଫଟୋ ଲଗେଇଛନ୍ତି ନା, ସେଇ ଫଟୋ ବହୁତ ଟାଇମ୍ ରଖନ୍ତୁ, କାହିଁକିନା ଆପଣଙ୍କ ଫଟୋରୁ ହିଁ ଲୋକ ଆପଣଙ୍କୁ ଚିହ୍ନନ୍ତି, ନାଁରୁ କେହି ଚିହ୍ନନ୍ତିନି। ଠିକ୍ ଅଛି। ଆଉ ଗୋଟେ କଥା, ଡେଟ୍ ବାର୍ଥ ଯେଉଁଟା ଦେଇଥିବେ, ଆପଣଙ୍କ ଆଇଡ଼ିରେ ଥିବ, ଗଭର୍ଣ୍ଣମେଣ୍ଟ ଆଇଡ଼ିରେ, ସେଇ ଗଭର୍ଣ୍ଣମେଣ୍ଟ ଆଇଡ଼ିର ଡେଟ୍ ବାର୍ଥ ହିଁ ଆପଣଙ୍କର ପ୍ରୋଫାଇଲ୍ରେ ହେଉ, ନହେଲେ ପେଜ୍ରେ ହେଉ ଦିଅନ୍ତୁ। କାହିଁକି ନା ଡେଟ୍ ବାର୍ଥ ବି ଚେଞ୍ଜ କରିବାକୁ ବହୁତ ଲୋକ ଯାଉଛନ୍ତି, ନାଁ ଚେଞ୍ଜ କରିବାକୁ ଯାଉଛନ୍ତି। ଏଇ ଛୋଟ ଛୋଟ ଟିକି ଟିକି ପ୍ରୋବ୍ଲେମରେ ଆକାଉଣ୍ଟ ସସ୍ପେଣ୍ଡ କରିଦେଉଛି। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯେଉଁ ଯଦି ଆପଣ ପ୍ରୋଫାଇଲ୍ ବନେଇଛନ୍ତି, ଆପଣଙ୍କ ପ୍ରୋଫାଇଲ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଆଇଡ଼ିରେ ଯେଉଁ ଆଡ୍ରେସ୍ ଅଛି, ଯେଉଁ ନାଁ ଅଛି, ସେଇ ଆଡ୍ରେସ୍, ସେଇ ନାଁରେ ହିଁ ରଖନ୍ତୁ। ଆଉ କେଉଁ ଫାଲତୁ ଭିଡ଼ିଓ ଆପଣ ଦେଖିଲେ, ଏମିତି କରିବେ, ସେମିତି। ଆଉ ଗୋଟେ ମେନ୍ କଥା ହେଉଛି, ଯେଉଁ ଭଉଣୀମାନଙ୍କର ହଉ, ଭାଇମାନଙ୍କର ହଉ, ପ୍ରୋଫାଇଲ୍ ମନିଟାଇଜ୍ ହେଇଯାଇଛି, ସେମାନେ କାହିଁକି ପେଜ୍ ଉପରେ ପଡ଼ିଛନ୍ତି? ଯଦି ଆପଣଙ୍କ ପ୍ରୋଫାଇଲ୍ ମନିଟାଇଜ୍ ହେଇଯାଇଛି, ତାହେଲେ ଆପଣ ପେଜ୍ କ୍ରିଏଟ୍ କେମିତି କରିବା, ପେଜ୍ ପଛରେ କାମ କରିବା, କ'ଣ ପାଇଁ ସେ ପଛରେ ପଡ଼ିଛନ୍ତି? ଆପଣଙ୍କର ପ୍ରୋଫାଇଲ୍ ମନିଟାଇଜ୍ ହେଇଯାଇଛି ନା, ତ ଆପଣ ପ୍ରୋଫାଇଲ୍ରେ କାମ କରନ୍ତୁ। କାହିଁ ପ୍ରୋଫାଇଲ୍ରେ ମନିଟାଇଜ୍ ପ୍ରୋଫାଇଲ୍ ହେଲା କାହିଁକି? ଯଦି ପେଜ୍ରେ କାମ କଲେ ହିଁ ସବୁ ମିଳୁଛି, ତାହେଲେ ଫେସବୁକ୍ ଆପଣଙ୍କ ପ୍ରୋଫାଇଲ୍ ମନିଟାଇଜ୍ କାହିଁକି କଲା? ମୋତେ ଗୋଟେ କଥା କହୁନାହାନ୍ତି, କାହିଁକି କଲା? ଯଦି ଆପଣଙ୍କର ପ୍ରୋଫାଇଲ୍ ମନିଟାଇଜ୍ ହେଇଛି, ଆପଣ ପ୍ରୋଫାଇଲ୍ରେ ହିଁ ଫୋକସ୍ କରନ୍ତୁ। ଆଉ କାହା କଥା ଶୁଣନ୍ତୁନି। ନିଜେ କଣ୍ଟେଣ୍ଟ କରନ୍ତୁ, ଆପେ ଆପେ ଭ୍ୟୁ ଆସିବ, ଆପେ ଆପେ ଫଲୋୱର୍ ବଢ଼ିବ। ଆଉ ବହୁତ ଲୋକ ଫେକ୍ରେ ଖାଲି କହୁଛନ୍ତି, ଏମିତି କର, ସେମିତି କର। ସେଇ ପଛରେ ପଡ଼ନ୍ତୁନି। ଆପଣଙ୍କର ବି ଏମିତି ହେଇପାରେ ଆକାଉଣ୍ଟ ସସ୍ପେଣ୍ଡ। ଠିକ୍ ଅଛି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ।